ଆଜିର ଅନୁଚିନ୍ତା। 1. ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘରର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳକୁ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ଫଳ ମିଳିଥାଏ। 2. ଖଟରେ ବସି ଖାଇବା ଉଚିତ ନୁହେଁ, କାରଣ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯଦି ଆପଣଙ୍କ ମନରେ ନକାରାତ୍ମକ ଚିନ୍ତା ବା ଦେହ ଖରାପ ରହୁଛି, ତେବେ ହନୁମାନ ଚାଳିଶା 7 ବାର 7 ଦିନ ପଢ଼ନ୍ତୁ। ଦେଖିବେ ଆପଣଙ୍କ ନକାରାତ୍ମକ ଚିନ୍ତା ଓ ଦେହ ଖରାପ ଧୀରେ ଧୀରେ ଦୂର ହୋଇଯିବ। 4. ବାଥରୁମରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। 5. ବେକରେ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ, ମାନସିକ ରୋଗ ଓ ମସ୍ତିଷ୍କ ରୋଗରୁ ଉପଶମ ମିଳେ। 6. ଦୁଆର ମୁହଁର ଉପରେ କେବେ ବି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ।